ସ୍କିଲ୍ ଡେଭଲପମେଣ୍ଟ ଭଳି ପ୍ରୋଗ୍ରାମ ଯେଉଁମାନେ ହେଉଥିଲା ଟ୍ରେନିଂ ତିନି ମାସିଆ, ସେମାନେ ଯେଉଁ ପିଲା କିଛି କାମ ଶିଖିଛନ୍ତି ସେମାନଙ୍କୁ ଆଉ ଟିକିଏ ଉନ୍ନତି ଧରଣର ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ପିଲାମାନେ କିଛି ଶିଖିଲେ, ତା'ପରେ ଯେଉଁମାନେ କିଛି ଜିନିଷ ଶିଖିନଥିଲେ ସେଥିରୁ ଆମେ ପାଞ୍ଚ ସାତ ଜଣ ପିଲାଙ୍କୁ ନେଇକରି ଏ ନୂଆ ପୁରୁଣା ପିଲାଙ୍କୁ ନେଇ ମିକ୍ସ କରି ନୂଆ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରିଛୁ। ଏଇ ଯେଉଁ ଜିନିଷଟା ଯେଉଁ ଆଦିବାସୀ ପିଲାମାନେ କଲେ, ମୋତେ ଯେଉଁ ଗୋଟେ ଦିନ ଦେଖା ହେଲା ସେଭଳିଆ ସେ ଆଦିବାସୀ ଟ୍ରାଡିସନାଲ ଆଦିବାସୀ ଷ୍ଟାଇଲ୍ ପେଣ୍ଟିଂ, ଆଜ୍ଞା, ସେମାନଙ୍କୁ ଅନ୍ୟ ଫଟୋ ପେଣ୍ଟିଂ କାହିଁକି କରୁନାହାନ୍ତି? ଆମର ଚିତ୍ର, ତାଙ୍କ ସଂସ୍କୃତି ଚିତ୍ରଟା ସେ ଶୀଘ୍ର କରିପାରୁଛନ୍ତି, ତିନି ମାସ ଭିତରେ ତାଙ୍କର କ'ଣ ସଂସ୍କୃତି ତାଙ୍କର, ଆଜ୍ଞା, ତାଙ୍କର ଚିତ୍ର The idea was these people also will learn some tribal paintings and they will also learn this thing. He will show you beautiful paintings. You ask the cost 14,000, 18,000, 40,000. I asked him how long it will take to be sold. He said, I do not know. And he has spent how many days, you know, more than 365 days in making that painting. You put at minimum 55 rupees per day, he is not earning. Normal Patta painting was only wall hangings, nothing other than that. We have decided to go for a diversification of products so that the marketability will increase. This is, doing this is easily modifiable. So we are doing things like we are doing that. We are hiring the trainers from NID, and that's how we are now promoted rural marts. We are giving a shop to in marketplaces to the SHG group. They will market their own products. In different market centers, we are creating shops. ଏସ୍ଏଚ୍ଜିର ଧାରା ଦିଆଯାଉଛି, ମାନେ ତ ଜାଣିନାହାନ୍ତି ତ କିଛି, 20-20 ଟଙ୍କା ଲେଖି ରଖାହେଇଛି, ତୁମେ ତିନି ମାସର ଟ୍ରେନିଂ କରାଯିବ। ଯେଉଁ ଟ୍ରେନିଂରେ ସେମାନେ ପଇସା ନିଜେ ସଞ୍ଚୟ କରିବେ, କାହାର ଅସୁବିଧା ସୁବିଧା ପଡ଼ିବେ, କାହାର ର ମେଟେରିଆଲ ଦରକାର, ସେ ସେଇଥିରୁ କିଣିଲା, ସେ ନିଜେ ନିଜେ କଲା, ଏ କରିକି ବାହାର ବଜାରକୁ ଛାଡ଼ିଲା, ପୁଣି ଦୁଇ ପଇସା ଆସିଲା, ପୁଣି ସେ ଜମା ଏସ୍ଏଚ୍ଜିରେ ଜମା କରିଦେଲା, ପୁଣି ତା'ର ଚାଲିଲା। ଏଇପାଇଁ ତାଙ୍କୁ ଗୋଟେ ଧାରା ପକାଇଛି, ତା ପାଇଁ ଟ୍ରେନିଂ ଦିଆଗଲେ ବ୍ୟାଙ୍କ ଫାଇନାନ୍ସ ଦେଇପାରିବ, ଏସ୍ଏଚ୍ଜି ଗ୍ରୁପ୍ ଦେଖିଲେ ମାନେ ନିଜେ ନିଜେ ଚଳିପାରିବ, ଏସ୍ଏଚ୍ଜିର ମୂଳ ଲକ୍ଷ୍ୟ ରହିବ। ୱାଇଲ୍ ମିଷ୍ଟର ରବି ସାହୁ ଇଜ୍ ହିମ୍ସେଲ୍ଫ ଆଡମିଟିଂ ଦ ଦି ନମ୍ବର ଅଫ୍ ସ୍କିଲ୍ଡ ଆର୍ଟିଜାନ୍ସ ଆର୍ ଲିଭିଂ ଦି ଫିଲ୍ଡ ଆଣ୍ଡ ଗୋଇଂ ଇନ୍ ଫର୍ ଟ୍ରେଡିଂ ଅର୍ଡିନେରି ଟ୍ରେଡ୍ ଇନ୍ ଅଦର ଗୁଡ୍ସ ବିକଜ ଦ୍ୟାଟ୍ ଇଜ୍ ମୋର୍ ପେଇଂ। ୟେଟ୍ ଦି ଡିମାଣ୍ଡ ଫର୍ ଦି କ୍ୱାଲିଟି ପ୍ରଡକ୍ଟ ଅଫ୍ ଓଡ଼ିଶୀ ପେଣ୍ଟିଂ, ଆଇ ନୋ ଅଲ୍ସୋ ଏକ୍ସପିରିଏନ୍ସ, ଇଜ୍ ଆକ୍ଚୁଆଲି ଇନକ୍ରିଜିଂ। ୱାଟ୍ ଦେ ଆର୍ ଡୁଇଂ ଇଜ୍ ଦ୍ୟାଟ୍ ଦେ ଆର୍ ଟ୍ରେନିଂ ଦି women folk, because women folk will not do trading. All the weavers have stopped weaving, the male folk. They have gone, they are doing trading, they are earning about 100-150 rupees a day. Women folk are doing the weaving. So this is a kind of change which is happening. They are organizing, they have just organized them into an SHG group.